ମାମୁ କାଁ ହେଲା ଯେ ଦବୁଛ ହ ଆଇଁଟା ହେଲା କାଇଁଟା ହବା ଘରେ ରହିଲେ ବିରକ୍ତ ଲାଗିଲାଣି ମତେ 6ଟା ପାଗଳ ଦରକାର ମୁଁ ତାଙ୍କୁ ଦେଖିବି। କଣ ଶଳା ବୁଢା ଆଶ୍ଚର୍ଯ୍ୟ କଥାବାର୍ତ୍ତା କରୁଛି। 6ଟା ପାଗଳ ମୁଁ ଓଡିଶାରେ କୁଆଡୁ ଖୋଜିକି ଆଣିବି ହ ଓଡିଶାରେ କଣ ପାଗଳ ନାଇଁ ନ କି ଅଜବ କଥାବାର୍ତ୍ତା କରୁଛି ବୁଢା। ଆରେ ପାଗଳ ମୁଁ କୁଆଡୁ ଆଣିବି? ଶଳା ବୁଢା କଣ ସିରିୟସ୍ ହେଇଗଲା? ମାମୁ ଏ ମାମୁ ନାଇଁ କାନ୍ଦ ହ ମୁଁ ଯିବି ଖୋଜିକି ପାଗଳ ଆଣିବି। ଆଣି ପାରିବିନି ବୋଲି ଡରୁଛ କି ମାମୁ? ଏ ପର୍ଯ୍ୟନ୍ତ ତମେ ମୋ ସହିତ ଅଛ ମୁଁ ଡରିବିନି ମାମୁ। ଭାଗ ସାଲା ଭାଇ ରହିଲ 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 ଟିକେ ରହିଲ। କାଇଁଟା ହେଲା ହୋ ହଁ ଭାଇ ଝ ଝ ବର୍ଷା ହଉଛେ ତମେ ଛତାଟା ନାଇଁ ଫୁଟି ପୁରା ଉଦାସ ରସର ହେଇଯାଇଛ। ନୂଆ ଛତାଟେ ଘିଣିଛେ ଝୋ ଝୋ ବର୍ଷା ହଉଛି ଭିଜି ଯିବା ନାଇଁ। ଆରେ ଚପଲ ନାଇଁ ପିନ୍ଧିକି ହାତରେ ଧରିଛ। ନୂଆ ଚପଲ ହେଲେ କିଣିକି ଆଣିଛେ ବାଟରେ କଣ୍ଟା ମାରିଥିଲି ମୋ ଚପଲଟା ଛିଡ଼ିଗଲା। ଶଳା ଏଇଟା ତ ପୁରା ପାଗଳଟା। ୟାକୁ ନେଲେ ହବ ମାମୁକୁ ଦେଖା କରିବାକୁ ପଡିବ। ଭାଇ ଆସ ଗାଡିରେ ବଇଲ ଭାଇ ଆସ ବସ। ତମ ଭଳିଆ ଲୋକ ଗୋଟେ ଦରକାର ଆସ ବସ ଗାଡିରେ ବସ। ଧନ ଆଇଲା ଲୋ। ଓ ଭାଇ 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 କାଇଁ ମାର ଲାଗୁଛ? ଭାଇ ଆମେ ବାଟରେ ଗଲା ବେଳକୁ ଗୋଟେ ଭାବୁନୁ ହଁ ଯେ ମନ୍ଦିରଟେ ପଇଲେ ମହାପୁରୁଙ୍କୁ ମୁଁ କଣ ମାଗିବି। ମୁଁ କହିଲି ଭାଇ ମୋ ଗୋଟେ ଗାଈଟେ ଦରକାର। ସେ କହୁଛେ ନାଇଁ ଭାଇ ହଁ ଏତା ସିଏ ମୋ ଗାଈକୁ ଖାଇଦେବି ବୋଲି କହୁଛେ। ହଁ ଭାରି ଖାଇଦେବା କି? ଶଳା ଦୁଇଟା ତ ପାଗଳ ମିଳିଗଲେ। ଆଗରୁ ଗୋଟେ ମିଳିଥିଲା 3ଟା ହେଇଗଲା। ଚାଲି ୟାକୁ ପୁଣି ଦେଖିବି। ଭାଇ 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 ଗାଡିରେ ବସ ମାମୁ ନୂଆ ମାମୁ ଆସିଲେ ଦେଖିବା। ବସ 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 ବସ। सायकल सायकल व मारी सोनानी सायकल सायकल पर बसीन मी कशी उतरंवा। भाई रुआ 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 का हला हो उलो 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 सस सस का हला की इयाडे आस स्टांड मारिक आस। हयो भाई तमे साइकेल टे धरिछ मुंडरे जिनसटा काई भुई आइछ हो? मोर बा एटा नुआ किनी देजे भांगी जीवा बोली धरिचे। हैं एटा भी तो अजो पागल टे। बस भाई गाड़ी रे बस गाड़ी रे बस। एटा तळे थुई दियो। आसो गाड़ी रे बस। मामो ମୋ ଭଣଜା ଆଇଲାଣି ମୋ ଭଣଜା ଆଇଲାଣି। ए उलो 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 मामो पको आसिले सब उलो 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 मामो हां हां पागल हां 1 2 3 4 हां ହବ ତତେ 6ଟା କହିଥିଲି 4ଟା କାଣା ଆଣିଛୁ ବୋ? हां मामो मुई गुटे पागल जे मुई पागल में कोली बोली से नहीं 4टा पागल धरि के आइली नहीं हेला 5टा। ଆଉ ଗୋଟେ तमे भी जे गुटे पागल हलो बोली हम 6टा पागल खोजलो हेला कि नहीं 6टा?